ପ୍ରଶ୍ନ 1, କିଏ କହିଥିଲେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫାଇନର। ପ୍ରଶ୍ନ 2, ଭାରତ ସମ୍ବିଧାନର ଦର୍ପଣ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରସ୍ତାବନା। ପ୍ରଶ୍ନ 3, ସମ୍ବିଧାନ ସମ୍ପର୍କରେ କେଉଁ କଥନଟି ଠିକ୍ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ 4, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ଲିଖିତ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ 5, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତ। ପ୍ରଶ୍ନ 6, ଭାରତର ସମ୍ବିଧାନରେ କେତୋଟି ଧାରା ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 395ଟି। ପ୍ରଶ୍ନ 7, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ପ୍ରଶ୍ନ 8, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1789 ମସିହା। ପ୍ରଶ୍ନ 9, ଭାରତର ସମ୍ବିଧାନକୁ କାହାର ଭୂସ୍ୱର୍ଗ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଇନଜୀବୀମାନଙ୍କର। ପ୍ରଶ୍ନ 10, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1950 ମସିହା ଜାନୁଆରୀ 26 ତାରିଖ। ପ୍ରଶ୍ନ 11, ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2 ବର୍ଷ 11 ମାସ 18 ଦିନ। ପ୍ରଶ୍ନ 12, ଭାରତ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 11ଟି। ପ୍ରଶ୍ନ 13, ଭାରତ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 6ଟି। ପ୍ରଶ୍ନ 14, ଭାରତ ସମ୍ବିଧାନରେ କେତେ ଭାଗରେ ମୌଳିକ ଅଧିକାର ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୃତୀୟ ଭାଗ। ପ୍ରଶ୍ନ 15, ରାଜନୀତି ବିଜ୍ଞାନର ଜନକ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆରିଷ୍ଟୋଟଲ। ଆଜିର ହୋମୱାର୍କ ପ୍ରଶ୍ନ: ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କ ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ଏହା କିଏ କହିଥିଲେ? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।